ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ପଣା ସଂକ୍ରାନ୍ତିର, ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆଜି ଲଞ୍ଚ ଆମେ ବାହାରେ କରିଥିଲୁ। ବହୁତ ଦିନ ହେଲାଣି ମୁଁ ଭାବିଥିଲି ଏଇ ଯେଉଁ କଟକରେ ବମ୍ବେ ହୋଟେଲରେ ଖାଇବା ପାଇଁ, ତ ଆଜି ଖାଇବା ପାଇଁ ଯାଇଥିଲୁ ସେଠିକି। ତ ଫାଷ୍ଟ ଖାଇବାରେ ସେ ଆମକୁ ଏମିତି ଦୁଇଟା ପ୍ଲେଟ୍ ଆଣିକି ଦେଲେ ଆଉ ଏମିତି ଛୋଟ ଛୋଟ ଗିନା ଚାରିଟା ଆଣିକି ଦେଲେ। ତ ଫାଷ୍ଟ କିଏ ଭାତ କି ରୁଟି ଦିଅନ୍ତି, ଏମାନେ ଫାଷ୍ଟ ଆମକୁ ଡାଲି ଆଣିକି ଦେଲେ, ତାପରେ ଟମାଟୋ ଖଟା ଦେଲେ, ତାପରେ ରୁଟି ଆଉ ଇଏ ଗୋଟେ ସାଇଡ଼୍ରେ ଗୋଟେ କ'ଣ ବେସନ ଗୁଣ୍ଡ, ଲଙ୍କା 2 ପିସ୍, ଛଣା ଲଙ୍କା ଏମିତି ଦେଲେ। ଏଇଟା ବି କ'ଣ ମୁଁ ଜାଣିପାରିଲିନି ଲାଷ୍ଟ ଯାକେ, ହେଲେ ଖାଇଦେଲି। ତାପରେ ହଁ, ତ ତାପରେ ଟିକେ କଞ୍ଚା ଲଙ୍କା ଆଉ ଲେମ୍ବୁ ଲୁଣ ଦେଲେ। ତାପରେ ତାଙ୍କର ଗୋଟେ ଗୋଟେ ଆଇଟମ୍ ସର୍ଭ କଲେ, ଯେମିତିକି ତାଙ୍କର ଗୋଟେ ଥିଲା ଆଳୁ ତରକାରୀ, ଆଉ ଗୋଟେ ଥିଲା ମୁଗ ତରକାରୀ, ମୁଗ ଡାଲି ପଡ଼ିକି, ଆଉ ଗୋଟେ ବୁଟ ଡାଲି, ଆଉ କ'ଣ ଏଇଟା ଲାଉ କି ପାଣି କଖାରୁ ପଡ଼ିକି ଗୋଟେ ତରକାରୀ, ଆଉ ଗୋଟେ ଭେଣ୍ଡି ମାନେ ମସଲା ଦିଆ ଭଜା ଆଉ ରୁଟି। ଥାଳି କମ୍ପ୍ଲିଟ୍। ଏତିକି ଥିଲା। ଆଉ ଭାତ ବି ନେଇହେବ, ଭାତ ବି ଅପସନ୍ରେ ଥିଲା। ଭାତଟା ଆମେ ଲାଷ୍ଟରେ ଖାଇଲୁ। ତ ମୁଁ ଖାଇବା ଆଗରୁ ଟିକେ ପାଗ ବନେଇଦେଲି। ଆଉ ଖାଇବାଟା ଜମା ବି ଭଲ ଲାଗୁନଥିଲା। ଯେମିତି ହସ୍ପିଟାଲରେ ଉଠିକି ପେସେଣ୍ଟମାନଙ୍କୁ ଯେମିତି ଖାଇବା ଦିଆଯାଏ, ସେଇ ଟାଇପ୍ର ଟେଷ୍ଟ ଥିଲା। ହେଲେ ଯେହେତୁ ଖାଇବା ଆଗରୁ ଏମିତି ଦୁଇଟା ଟୋକନ୍ କରିଥିଲୁ, 180ର, 188ର ଦୁଇଟା, ତ ସବୁ କିଛି ଖାଇକି ମୁଁ ଫିନିଶ୍ କରିକି ଆସିଥିଲି।